ଗୋଟିଏ ଜାଗା ହେଲେ ତାର ଦୁଇଟା ପରିଚୟ ଆଉ ଦୁଇଟା ଯାକ ପରସ୍ପରଠୁ ପୂରାପୂରି ଅଲଗା। ଆସନ୍ତୁ ଆଜି କଳାହାଣ୍ଡିର ସେହି କାହାଣୀକୁ ବୁଝିବା, ଯେଉଁଠି ଦିନେ ଭୋକର କଳା ବାଦଲ ଘୋଟି ରହିଥିଲା ଆଉ ଆଜି ସେଠି ସମୃଦ୍ଧିର ନୂଆ ସକାଳ ହେଇଛି। ଗୋଟେ ସମୟ ଥିଲା, ଆଉ ବେଶୀ ଦିନ ତଳର କଥା ବି ନୁହେଁ, ଯେତେବେଳେ କଳାହାଣ୍ଡି ନାଁଟା ଶୁଣିଲେ ହିଁ ମନକୁ ଆସୁଥିଲା ଭୋକ, ମରୁଡ଼ି ଆଉ ଦାରିଦ୍ର୍ୟର ଗୋଟେ ଭୟଙ୍କର ଚିତ୍ର। ଆଉ ଏଇ ଧାରଣାଟା ଖାଲି ଓଡ଼ିଶା କି ଭାରତରେ ନଥିଲା, ପୁରା ଦୁନିଆରେ ଏମିତି ହିଁ ଲୋକେ ଜାଣିଥିଲେ। ଏ ଯୋଉ ଦୁଇଟି ଚେହେରାର କଥା ଆମେ କହୁଛେ, ତାହା ତାର ଦୁଇଟା ନାଁରୁ ହିଁ ଜଣାପଡ଼େ। ଗୋଟେ ପଟେ ଲୋକେ ଯାହା ଜାଣିଥିଲେ କଳାହାଣ୍ଡି ମାନେ ଭୋକ ଆଉ ଅଭାବର ପ୍ରତୀକ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏହାର ପ୍ରକୃତ ପ୍ରାଚୀନ ନାଁ ଥିଲା କରଣ୍ଡାମଣ୍ଡଳ, ଅର୍ଥାତ୍ ମୂଲ୍ୟବାନ ପଥରର କୋଷାଗାର। ତ ଗୋଟେ ପଟେ ଭୋକ ଆଉ ଦାରିଦ୍ର୍ୟ, ଆଉ ପଟେ ପ୍ରାକୃତିକ ସମ୍ପଦର ବିଶାଳ ଭଣ୍ଡାର। କେତେ ବଡ଼ ବିରୋଧାଭାସ! ତେବେ ପ୍ରଶ୍ନ ଉଠୁଛି, ଗୋଟେ ଜାଗା ଏକା ସାଙ୍ଗରେ ଏମିତି ଦୁଇ ପ୍ରକାରର କେମିତି ହେଇପାରିବ? କେମିତି ଗୋଟେ ସମ୍ପଦଭରା ଅଞ୍ଚଳ ଭୋକିଲା ରହିଲା ଆଉ ପୁଣି ଥରେ ନିଜର ସେ ହଜିଲା ଗୌରବକୁ ଫେରି ପାଇବାକୁ କେମିତି ସଂଘର୍ଷ କରୁଛି? ଚାଲନ୍ତୁ ଏହାରି ଭିତରେ ଲୁଚି ରହିଥିବା କଳାହାଣ୍ଡିର ପ୍ରକୃତ କାହାଣୀକୁ ଜାଣିବା। ତେବେ କାହାଣୀଟା ଆରମ୍ଭ କରିବା ସେହି ସମୟରୁ, ଯେତେବେଳେ ଗୋଟିଏ ସମସ୍ୟା ହିଁ କଳାହାଣ୍ଡିର ପରିଚୟ ପାଲଟି ଯାଇଥିଲା। 1980 ଦଶକରେ ଏକ ନୂଆ ଶବ୍ଦ ଚର୍ଚ୍ଚାକୁ ଆସିଲା, କଳାହାଣ୍ଡି ସିଣ୍ଡ୍ରୋମ୍। ଏଇଟା ଖାଲି ଗୋଟେ ଶବ୍ଦ ନଥିଲା, ଏହା ଥିଲା ଗୋଟେ ଗଭୀର ସଙ୍କଟର ନାଁ। ଏମିତି ଏକ ଅସରନ୍ତି ଚକ୍ର ଯେଉଁଥିରେ ଫସି ରହିଥିଲେ ଲୋକେ। ଗୋଟେ ପଟେ ମରୁଡ଼ି, ତାପରେ ଭୋକ, ତାପରେ ପେଟ ପାଇଁ ବାହାରକୁ ଦାଦନ ଖଟିବାକୁ ଯିବା, ଆଉ ଶେଷରେ ପିଲାଛୁଆଙ୍କୁ ବିକ୍ରି କରିଦେବାର ସେହି ଦୁଃଖଦ ବାଧ୍ୟତାବାଧକତା। ଆଉ ଏହି ସଙ୍କଟର ସବୁଠୁ ଦୁଃଖଦ ଚେହେରା ସାମ୍ନାକୁ ଆସିଲା 1985 ମସିହାରେ। ଫନସ୍ ପୁଞ୍ଜି ନାମକ ଜଣେ ମହିଳା ଭୋକ ସହି ନ ପାରି ନିଜର 14 ବର୍ଷର ନଣନ୍ଦକୁ ମାତ୍ର 40 ଟଙ୍କା ଆଉ ଗୋଟିଏ ଶାଢ଼ୀରେ ବିକିବାକୁ ବାଧ୍ୟ ହୋଇଥିଲେ। ଭାବିଲେ ଦେହ ଶୀତେଇ ଯାଉଛି। ଏଇ ଗୋଟିଏ ଘଟଣା ସାରା ଦୁନିଆକୁ ଦୋହଲାଇ ଦେଇଥିଲା। ଆଉ ଏହା କେବଳ ଫନସ୍ ପୁଞ୍ଜିଙ୍କ କାହାଣୀ ନଥିଲା, ଏହା ଥିଲା ସେତେବେଳାର କଳାହାଣ୍ଡିର ହଜାର ହଜାର ପରିବାରର କୋହଭରା କାହାଣୀ। କିନ୍ତୁ କାହାଣୀ ଏତିକିରେ ସରିନଥିଲା। ସବୁ ଅନ୍ଧାର ପରେ ଯେମିତି ସକାଳ ଆସେ, ସେମିତି ହିଁ ଏହାପରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ଭାଗ୍ୟର ଚକ ଏଠି ଗୋଟେ ବଡ଼ ମୋଡ଼ ନେଲା। ଆଉ ଏଇ ପରିବର୍ତ୍ତନ ପଛର ସବୁଠୁ ବଡ଼ କାରଣ ଥିଲା ଗୋଟିଏ ପ୍ରକଳ୍ପ, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ। ଏହା କଳାହାଣ୍ଡିର ଶୁଖିଲା ମାଟି ପାଇଁ ବରଦାନ ସାଜିଲା। ସତେ ଯେମିତି ମରୁଭୂମିରେ ପାଣି ମିଳିଗଲା। ଯେଉଁ ଚାଷୀମାନେ ବର୍ଷାକୁ ଚାହିଁ ବସୁଥିଲେ ଆଉ କଷ୍ଟେମଷ୍ଟେ ଗୋଟିଏ ଫସଲ କରୁଥିଲେ, ସେମାନେ ଏବେ ବର୍ଷା ସାରା ପାଣି ପାଇଲେ ଆଉ ଦୁଇଟା ଫସଲ କରିବାର ସୁଯୋଗ ପାଇଲେ। ଆଉ ଏହାର ପ୍ରଭାବ କେତେ ବଡ଼ ଥିଲା, ତାହା ଏହି ସଂଖ୍ୟାରୁ ହିଁ ଜଣାପଡ଼ିବ। ଗୋଟିଏ ସିଜନରେ ସିଧାସଳଖ 1200 କୋଟି ଟଙ୍କା। ଏତେ ପରିମାଣର ଟଙ୍କା ଯେତେବେଳେ ଚାଷୀମାନଙ୍କ ହାତକୁ ଗଲା, ସେତେବେଳେ ସ୍ଥାନୀୟ ଅର୍ଥନୀତିରେ ଯେଉଁ ପରିବର୍ତ୍ତନ ଆସିଲା, ତାହା ବାସ୍ତବିକ ଏକ ବିପ୍ଳବ ଥିଲା। ଏତିକି ନୁହେଁ, 2026 ମସିହାରେ କେନ୍ଦ୍ର ସରକାର ଓଡ଼ିଶାରୁ 8 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ରାଜି ହେଲେ। ଏହାର ଅର୍ଥ ହେଲା କଳାହାଣ୍ଡିର ଚାଷୀମାନଙ୍କୁ ସେମାନଙ୍କର ଫସଲ ପାଇଁ ଗୋଟେ ପକ୍କା ବଜାର ମିଳିଗଲା। ଆଉ ଚିନ୍ତା ନାହିଁ କି ଫସଲ କୁଆଡ଼େ ଯିବ, ଏହା ସେମାନଙ୍କୁ ଆର୍ଥିକ ସ୍ଥିରତା ଦେଲା ଆଉ ଆତ୍ମବିଶ୍ୱାସ ବଢ଼ାଇଲା। ତେବେ କୃଷିରେ ସଫଳତା ତ ଆସିଲା, ଗୋଟେ ନୂଆ ଆଶା ବି ଦେଖାଗଲା। କିନ୍ତୁ ଏହା ଆମକୁ ଗୋଟେ ଗଭୀର ପ୍ରଶ୍ନ ପାଖକୁ ନେଇଯାଉଛି। କ'ଣ କଳାହାଣ୍ଡିର କାହାଣୀ ସବୁବେଳେ ଏମିତି ସଂଘର୍ଷମୟ ଥିଲା, ନା ଏହାର ଅତୀତ କିଛି ଅଲଗା ଥିଲା? ନା, ଆଦୌ ନୁହେଁ। କଳାହାଣ୍ଡିର ଇତିହାସ ଖାଲି କିଛି ଦଶନ୍ଧିର ଦୁର୍ଭିକ୍ଷ କାହାଣୀ ନୁହେଁ। ଏହାର ଇତିହାସ ହଜାର ହଜାର ବର୍ଷ ପୁରୁଣା। ଆଜିକୁ ପ୍ରାୟ 3000 ବର୍ଷ ତଳେ, ଖ୍ରୀଷ୍ଟପୂର୍ବ 9ମ ଶତାବ୍ଦୀରେ ଏଠାରେ ଅସୁରଗଡ଼ ଭଳି ଏକ ବିକଶିତ ସହର ଥିଲା। ଏପରିକି ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଏହା ଏକ ବଡ଼ ବାଣିଜ୍ୟ କେନ୍ଦ୍ର ଥିଲା। କିନ୍ତୁ ସମୟ ସବୁବେଳେ ସମାନ ରୁହେ ନା। ଖ୍ରୀଷ୍ଟାବ୍ଦ 6ଠ ଶତାବ୍ଦୀ ବେଳକୁ ଏହି ସମୃଦ୍ଧ ସହର ହଠାତ୍ ଜନଶୂନ୍ୟ ହୋଇଗଲା। ଆଉ ତାପରେ ବହୁତ ବର୍ଷ ପରେ 1980 ଦଶକରେ ଆସିଲା ସେଇ ଭୟଙ୍କର ସଙ୍କଟ। ଆଉ ଯେତେବେଳେ ଅସୁରଗଡ଼ର ଖନନ କରାଗଲା, ସେଠୁ ଯାହା ସବୁ ମିଳିଲା ତାହା ଆଶ୍ଚର୍ଯ୍ୟ କରିଦେବା ଭଳି ଥିଲା। ରୂପାର ମୁଦ୍ରା, ଚିକଣ ପଲିସ୍ ହୋଇଥିବା ପଥର, ଏପରିକି ପ୍ରବାଳ ମାଳି, ଯାହା ସୂଚନା ଦେଉଛି ଯେ ସେହି ସମୟରେ ସମୁଦ୍ର ସେପାରି ସହିତ ମଧ୍ୟ ବାଣିଜ୍ୟ ଚାଲିଥିଲା। ଟେରାକୋଟା ରିଙ୍ଗ କୂଅ, ମନ୍ଦିର, ଏସବୁ ପ୍ରମାଣ କରୁଛି ଯେ ଏହା ଏକ ଅତ୍ୟନ୍ତ ଉନ୍ନତ ସହର ଥିଲା। ହେଲେ କଳାହାଣ୍ଡିର କାହାଣୀ ଖାଲି ଇତିହାସ କି କୃଷିରେ ସରିଯାଏ ନାହିଁ। ଏହାର ପ୍ରକୃତ ଆତ୍ମା, ତାର ପରିଚୟ ବଞ୍ଚି ରହିଛି ଏଠିକାର ମୂଳ ନିବାସୀ, ପାହାଡ଼ର ପ୍ରକୃତ ରକ୍ଷକମାନଙ୍କ ପାଖରେ। ଡୋଙ୍ଗରିଆ କନ୍ଧ ସମ୍ପ୍ରଦାୟର କଥା ଏଠି କହିବା ନିହାତି ଜରୁରୀ। ସେମାନଙ୍କ ପାଇଁ ନିୟମଗିରି ପାହାଡ଼ ଖାଲି ଗୋଟେ ପାହାଡ଼ ନୁହେଁ, ତାହା ହେଉଛି ସେମାନଙ୍କର ଇଷ୍ଟ ଦେବତା, ନିୟମ ରାଜା। ସେମାନଙ୍କର ସବୁକିଛି ସେହି ପାହାଡ଼କୁ କେନ୍ଦ୍ର କରି। ଆଉ ଯେତେବେଳେ ସେମାନଙ୍କର ଏହି ବିଶ୍ୱାସ ଉପରେ ଆଞ୍ଚ ଆସିଲା,
ସେତେବେଳେ ଆରମ୍ଭ ହେଲା ଏକ ବଡ଼ ସଂଘର୍ଷ। ଆଉ ସେହି ସଂଘର୍ଷର ଫଳ ଥିଲା ଏକ ଐତିହାସିକ ବିଜୟ। ଯେତେବେଳେ ନିୟମଗିରିରେ ଖଣି ଖନନ ପାଇଁ ପ୍ରସ୍ତାବ ଆସିଲା, ମାମଲା ଗଲା ସୁପ୍ରିମକୋର୍ଟ। ଆଉ ସୁପ୍ରିମକୋର୍ଟ କହିଲେ ଏହାର ନିଷ୍ପତ୍ତି ସ୍ଥାନୀୟ ଲୋକେ ଅର୍ଥାତ୍ ଗ୍ରାମସଭା ନେବେ। ଏହାପରେ 12ଟି ଗାଁରେ ଗ୍ରାମସଭା ବସିଲା, ଆଉ ସବୁ ଗାଁର ଲୋକେ ଏକା ସ୍ୱରରେ କହିଲେ ନା, ଆମ ପବିତ୍ର ପାହାଡ଼ରେ ଖନନ ହୋଇପାରିବ ନାହିଁ। ଶେଷରେ ସେହି ବଡ଼ ପ୍ରକଳ୍ପକୁ ବନ୍ଦ କରିବାକୁ ପଡ଼ିଲା। ଏହା ସାରା ଦୁନିଆ ପାଇଁ ଏକ ଉଦାହରଣ ପାଲଟିଗଲା। ତେବେ ଦେଖନ୍ତୁ, ଗୋଟେ ପଟେ କୃଷିରେ ସମୃଦ୍ଧି ଆସିଲା, ଆଉ ପଟେ ଆଦିବାସୀମାନେ ନିଜ ଅଧିକାର ପାଇଁ ଲଢ଼ିଲେ। କିନ୍ତୁ କାହାଣୀର ଆଉ ଗୋଟେ ପାର୍ଶ୍ୱ, ଆଉ ଗୋଟେ ବିରୋଧାଭାସ ଏବେ ବି ବାକି ଥିଲା। ଆଉ ସେଇଟା ହେଉଛି ରତ୍ନପଥରର କାହାଣୀ। ଦେଖନ୍ତୁ, ଯେଉଁ ସ୍ଥାନୀୟ ଲୋକମାନେ କଠିନ ପରିଶ୍ରମ କରି ମାଟି ତଳୁ ଏ ମୂଲ୍ୟବାନ ପଥର ବାହାର କରୁଛନ୍ତି, ସେମାନଙ୍କୁ ମିଳୁଛି ସବୁଠୁ କମ୍ ପଇସା। ତାପରେ ଆସୁଛନ୍ତି ଦଲାଲ ଆଉ ମଝି ଲୋକ। ସେମାନେ କିଛି ଲାଭ ରଖୁଛନ୍ତି। ଆଉ ସବୁଠୁ ବେଶି ଲାଭ ସେଇଟା ଯାଉଛି ଜୟପୁର ଆଉ ମୁମ୍ବାଇର ବଡ଼ ବଡ଼ ବେପାରୀଙ୍କ ପକେଟକୁ, ଯେଉଁଠି ଏ ପଥରର ପଲିସିଂ ହେଉଛି। ମାନେ ସମ୍ପଦ କଳାହାଣ୍ଡିର, କିନ୍ତୁ ତାର ଲାଭ କଳାହାଣ୍ଡିର ଲୋକଙ୍କୁ ମିଳୁନି। ଏଇଟା ହିଁ ସବୁଠୁ ବଡ଼ ସମସ୍ୟା। ତାହେଲେ ଏତେ ସବୁ ଜଟିଳତା ଭିତରେ କଳାହାଣ୍ଡିର ଭବିଷ୍ୟତ କ'ଣ? ଆଗକୁ କ'ଣ ହବାକୁ ଯାଉଛି? ଲାଗୁଛି ଏହାର ଉତ୍ତର ଏବେ ନିଆଯାଉଥିବା କିଛି ବଡ଼ ବଡ଼ ପଦକ୍ଷେପ ଆଉ ନୂଆ ନୀତି ଭିତରେ ଲୁଚି ରହିଛି। 2026କୁ ଆଖି ଆଗରେ ରଖି ଏକ ବଡ଼ ଧରଣର ପ୍ରୟାସ ଚାଲିଛି। 650 କିଲୋମିଟର ଲମ୍ବର ବିଜୁ ଏକ୍ସପ୍ରେସୱେ ତିଆରି ହେଉଛି, ଯାହା ମାଲ ପରିବହନ ସମୟକୁ ଅଧା କରିଦେବ। ପ୍ରାୟ 900 କୋଟି ଟଙ୍କାର 3600ରୁ ଅଧିକ ନୂଆ ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏକ ବିଶାଳ ଜଳସେଚନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରି ମିଳିଛି। ଏପରିକି ପର୍ଯ୍ୟଟନ କ୍ଷେତ୍ରରେ ବି ହୋଟେଲ ଆଉ ଇକୋ ରିସର୍ଟ ପାଇଁ ସବସିଡି ଦିଆଯାଉଛି। ଏସବୁର ଗୋଟିଏ ହିଁ ଉଦ୍ଦେଶ୍ୟ, କଳାହାଣ୍ଡିକୁ ଆଉ ପଛରେ ପକାଇ ନ ରଖି ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା। କିନ୍ତୁ ଶେଷରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ କଳାହାଣ୍ଡି ନିଜର ସେହି ପ୍ରାଚୀନ ଆତ୍ମା, ସଂସ୍କୃତି ଆଉ ପରିବେଶକୁ ବଞ୍ଚାଇ ରଖି ଏହି ଦ୍ରୁତ ବିକାଶର ରାସ୍ତାରେ ଆଗେଇ ପାରିବ? ଗୋଟିଏ ପଟେ ତାର ଇତିହାସ, ଆରପଟେ ତାର ଉଚ୍ଚାକାଂକ୍ଷୀ ଭବିଷ୍ୟତ। ଏହି ଦୁଇଟି ଭିତରେ ସନ୍ତୁଳନ ରକ୍ଷା କରିବା ହିଁ ହେବ କଳାହାଣ୍ଡି ପାଇଁ ସବୁଠୁ ବଡ଼ ଆହ୍ୱାନ।